କହୁଛି ବାଲିଯାତ୍ରା ଯିବ ନା କଣ? କହିଦେଇ ପଳେଇବ ସବୁ। ଜାଣିଛ ନା ଟିକେ ମତେ ଟିକେ ଲାଜ ଲାଗେ ନା। ଲାଜ କଣ ତମେ ବାହା ହେଇ ପିଲା ହେଇଗଲା ଲାଜ ଲାଜ। ବାହା ହେଇକି ପିଲା ହେଲା ବୋଲି କଣ ଲାଜ ବୋଲି କଣ ଜିନିଷ ଟା ନାହିଁ ନା। ଲାଜ କଣ ଆମକୁ ଲାଜ ଲାଗିବା କଥା। ଶୁଣିବା ଠାରୁ ତୁମକୁ ଲାଗିବ ପୁଅ ଛୁଆକୁ କେତେ ଲାଜ ଲାଗିଲା ନା ଲାଗିବ। କଣ ପିନ୍ଧିଛ କହିଲ ଆଉଥରେ? ସରି ମୁଁ କହିଲି କଣ ପିନ୍ଧିଛ ଆଉଥରେ କୁହ? ନାଇଟି ହୁଁ ନାଇଟି ବ୍ରା ପ୍ୟାଣ୍ଟ ବ୍ରା କୋଉ କଲର? ବ୍ଲାକ୍। ବ୍ଲାକ୍। ସବୁ ପଚାରି ପାରିବି ତ? ମୁଁ କହିଲି ସବୁ ପଚାରି ପାରିବି ତ? ଶୁଭୁନି? କଣ? ଶୁଭିଲାନି? ମୁଁ କହିଲି ମୁଁ ତମକୁ ସବୁ କଥା ପଚାରି ପାରିବି ତ ଯାହା ଜାଣିବାକୁ ଚାହୁଁଛି? ପଚାରୁନ କଣ ପଚାରିବ ଯୋଉଠି ମତେ ମାନେ କହିବା ପାଇଁ ଇଏ ଲାଗିବ ସେଇଠି ଷ୍ଟପ୍ କରିଦେବି ଆଉ କୁହ। କହିବା ପାଇଁ ଇଏ ଲାଗିବ? ତମେ ପଚାର କଣ ପଚାରୁଛ? ଆଉ ସାଇଜ କେତେ? ସାଇଜ ହଁ 34। 34। ହୁଁ। ବହୁତ ବଡ ହେଇଯାଉଛି ନା? ବହୁତ ବଡ ହେଇଯାଉଛି ନା? ମୋଟି ହେଇଗଲି ମୋଟି ଆଗରୁ ଥିଲି ଯେ ମାନେ ମ୍ୟାରେଜ ପରେ କାହିଁକି ମୋଟି ହେଇଗଲି ମୁଁ ଜାଣିନି। ମ୍ୟାରେଜ ପରେ ପ୍ରାୟ ପିଲା ମୋଟି ହେଇଯାନ୍ତି। ତ ମ୍ୟାରେଜ ପରେ ତ ମୋଟି ହେଇଯାନ୍ତି ମାନେ ପିଲାପିଲି ହେଲା ପରେ ସମସ୍ତେ ପତଳା ହେଇଯାନ୍ତି ନା ନାଇଁ। ହଁ ସେଇଟା ମୋ ଠିକ। ପିଲା ହେଲା ପରେ ମୁଁ ଆହୁରି ମୋଟି ହେଇଗଲି। ହୁଁ। ଆଉ ତଳର? ସେଇଟା ଜାଣିନି। କଣ କଲର? ମୁଁ ସେଇଟା ଜାଣିନି। ଆରେ କଲର କଣ ନା? ନାଇଁ କଣ ସେ କି କଲର କହନି? କଣ? ମାନେ ଏଇ ଯୋଉ ଇଏ କଲର ନୁହଁ? କୋଉ କଲର? କଣ କୁହନ୍ତି କହନି ମାନେ ଗ୍ରୀନ ର ପୁରା ଗାଢା କଲର। ଓହୋ ଆଚ୍ଛା ଆଚ୍ଛା। ଅବାଗିଆ ଲାଗୁନି ଏତେ ଜିନିଷ ପିନ୍ଧିକି ଇଏ ଶୋଉଛ? କଣ? ମୁଁ କହିଲି ଅବାଗିଆ ଲାଗୁନି ଏତେ ଜିନିଷ ପିନ୍ଧିକି ଶୋଉଛ? ନାଇଁ। ଆମର କଣ ଅଛି ଆମେ ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧି ଶୋଇପଡୁ। ହଁ କଣ? ଭଗବାନ ସିନା ମତେ ଟିକେ ତମ ଭଳିଆ ପୁଅ କରିଥାନ୍ତେ। କଣ? ମୁଁ କହିଲି ଭଗବାନ ସିନା ମତେ ଟିକେ ତମ ଭଳିଆ ପୁଅ କରିଥାନ୍ତେ। କଣ କରିଥାନ୍ତ? ମତେ ପୁଅ ପିଲା ବହୁତ ପସନ୍ଦ ମାନେ ପୁଅ ହବା ପାଇଁ ବହୁତ ପସନ୍ଦ ଯଦି ପୁଅ ଓହୋ ପିଲା ମତେ ତ ଭଲ ଲାଗେ ଆଉ। ଆଉ ଗୋଟେ ପ୍ରାଇଭେଟ କଥା ପଚାରିବି ଖରାପ ଭାବିବନି? ନାଇଁ କୁହ। ଭାଇ କେତେ ଥର କରନ୍ତି? ହୁଁ? ଭାଇ କେତେ ଥର କରନ୍ତି? ଭାଇନା? ହଁ। ହଁ ଯେତେବେଳେ ମ୍ୟାରେଜ ନୂଆ ହେଲା ହୁଁ। ଦିନକୁ 2 ଥର ନହେଲେ 3 ଥର। ବାପରେ। ଯୋଉଟା ମାନେ ସତ କଥା କହୁଛି ହେଲା। ତାପରେ ମାନେ 2 ମାସ କି 3 ମାସ ଗଲା ପରେ ହୁଁ। ମାନେ ଡେଲି ରାତିରେ ଖାଲି ଥରେ। ତାପରେ ପିଲା ହେଇସାରିଲା ପରେ 15 ଦିନରେ ଥରେ ମାସରେ ଥରେ। ଓହୋ ମାନେ କଣ ମାନେ ଯେତେ ନୂଆ ମାନେ କେମିତି କଣ କରନ୍ତି? ହୁଁ? ନୂଆ କେତେବେଳେ କଣ କରନ୍ତି? ନୂଆ ଯେତେବେଳେ ଆସିବେ ଶୋଇବା ପାଇଁ ସେତେବେଳେ। ଦିପହରେ କଣ ରାତି କଣ ସକାଳେ କଣ। ବାପରେ। ଯେତେବେଳେ କାମ ନଥିବ ଯେତେବେଳେ ଆସନ୍ତି ପାଖକୁ ଜଷ୍ଟ ଖାଲି ଆସିବ ପାଖରେ ବସିବେ ଖାଲି କହିବେ ହଁ ଚାଲ ଏମିତି ଆଉ। ହୁଁ। ଏବେ ସେମିତି ନୁହଁ କୋଉ ମାସରେ ବର୍ଷରେ ଥରେ ତ ହେଲା ନଚେତ ନାଇଁ। ଏବେ ଇଚ୍ଛା ନାହିଁ ଆଉ ନା? ନା ଏବେ ଇଚ୍ଛା ନାହିଁ ମାନେ ଇଚ୍ଛା ଥିଲେ ବି ମାନେ ସିଏ କଣ ମାନେ ଡ୍ରାଇଭର ଅଛନ୍ତି ନା ଦିନ ସାରା ଗାଡି ଚଲେଇକି ଆସୁଛନ୍ତି ରାତି ହେଲା ବେଳକୁ ଥକା ହେଇଯାଉଛି ଶୋଇପଡୁଛନ୍ତି। ଯୋଉଦିନ ମୋର ଇଚ୍ଛା ହବ ସେଦିନ ମୁଁ ତାଙ୍କୁ ଡାକିବି ଯୋଉଦିନ ତାଙ୍କର ଇଚ୍ଛା ହବ ସେଦିନ ସେ ମତେ କହିବେ। ତମେ କଣ କୁହ ତମର ଇଚ୍ଛା ହୁଏ? ମୁଁ ଖାଲି କହିଦେବି ଗେଲା ମୁଁ ତାଙ୍କୁ ଗେଲା ଡାକେ ଗେଲା ବେ ଉଠୁନ ନା କଣ ନାହିଁ ଇଚ୍ଛା ହଉଛି। ଏମିତି କୁହ? ହଁ ଏମିତି କହିଲେ ସେ ଜାଣିବେ। ହୁଁ ହୁଁ ରହ ମତେ ନିଦ ଲାଗୁଛି ଶୋଇପଡ ଭୋର ମାନେ ନାଇଁ ଭୋର ଏଇନା ଆଉ କହିବିନି ଯା। ବସ ହୁଁ ହୁଁ ରାଗିଯିବେ ରାଗିଗଲା ପରେ ସେ ତାପରେ ଉଠିବେ ଆଉ। କେତେ ସମୟ କରନ୍ତି? ସାଙ୍ଗେ ସାଙ୍ଗେ ତଥାପି 1 ମିନିଟ ଭିତରେ। କଣ ଖୁସି ଲାଗେ ତମକୁ? ହୁଁ।
ଗୋଟେ ମିନିଟ୍ କ'ଣ କରୁଛି? ହଁ ସତରେ 1 ମିନିଟ୍ ନହେଲେ 2 ମିନିଟ୍ ବେଶୀ ନୁହଁ। ବାହା ଗୋଟେ ମିନିଟ୍ କ'ଣ ଭଲ ଲାଗିବ କରିବାକୁ? ହଁ ମତେ ବେଶୀ ଟାଇମ୍ ଭଲ ଲାଗେନି। ସେ ମୋ ଉପରେ ଶୋଇଲେ ମୁଁ ତ ସମ୍ଭାଳି ପାରିବିନି। କ'ଣ କେମିତି କରନ୍ତି ଟିକେ କହିଲ? ଶୁଭିଲାନି। କ'ଣ କେମିତି କରନ୍ତି? ଖାଲି ଶୋଇକି ଆଉ କେମିତି? ତଥାପି କହୁନ ଟିକେ। ମୁଁ ଶୋଇପଡେ ମୋ ଉପରେ ସେ ଶୋଇପଡେ ଆଉ କ'ଣ। ଓହୋ। ସେ ମୋବାଇଲରେ ସେ ସବୁ ତମେ ଯୋଉ ଭିଡ଼ିଓ ଦେଖ ନା ସେ ବି ସେମିତି ଦେଖନ୍ତି। ମତେ କୁହନ୍ତି ଦେଖିବା ପାଇଁ, ମତେ ସେ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେନି। କହେ ଦେଖିଲେ ମାନେ ଟିକେ ଭିଡ଼ିଓ ଟିକେ ମାନେ ରୋମାଣ୍ଟିକ ହବା, ऐसा हवा तैसा ମାନେ ବାଳ हो ଏମିତି ସେ ଦେଖନ୍ତି ପ୍ରାୟ ଟାଇମ୍ ରେ ସେ ଭିଡ଼ିଓ କେତେବେଳେ କେମିତି ଯୋଉଦିନ ତାଙ୍କର ମୁଡ୍ ଥିବ। 3 ଥର ଯୋଉ କର କୋଉନ ଯୋଉ ନୂଆ ବେଳେ 3 ଥର ଯୋଉ କୋଉନ ନୂଆ ବେଳେ କରନ୍ତି 3 ଥର ଲେଖା। ହଁ ସେଟା ମାନେ 3 ଥର ବୋଲିକି କ'ଣ ସେଠୁ ସକାଳେ ପଳେଇ ନା କାମକୁ, ଧର କୌଣସି ବି କାମକୁ ଗଲେ ଗାଡି ଚଲେଇବା ପଡୁ କୌଣସି କାମ ଦିପରେ ପଳେଇ ଆସନ୍ତି। ସେତେବେଳେ ଆମେ ଏଠି ରହୁନଥିଲେ, ସବୁ ଭଲ ପାଇକି ପଳେଇଲୁ ବାଲେଶ୍ୱରରେ ଥିଲୁ। ସେଠି ଥରେ ପଳେଇବେ ସକାଳେ 2 ପଳେଇ ଆସେ ଖାଇ ଦେଇକି ସେ ଗାଧେଇ ଖାଇଦେବେ, ଖାଇ ଦେଇକି ଯାଇକି ଶୋଇବୁ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ 4-5ଟା ପର୍ଯ୍ୟନ୍ତ। ସେ ଶୋଇବା ଭିତରେ ଶୋଇବା ଥରେ ହବ। ପୁଣି ଏଠି ପୁଣି ମାର୍କେଟ ଗଲେ ସେ ମୁଁ ଘରେ ରହିଲି, ତାପରେ ପୁଣି ରାତିରେ ଶୋଇଲା ବେଳେ ସେ ଥରେ ମାନେ ଭୋର ଥରେ। ଭୋର କ'ଣ ଉଠିକି କରନ୍ତି? ଭୋର କ'ଣ ଉଠିକି ପୁଣି କରନ୍ତି? ତମର ବି ଇଚ୍ଛା ହୁଏ ନା? ଇଚ୍ଛା ନାଇଁ, ଏଠିକି ଯେତେବେଳେ ଧର କାମକୁ ଯିବା ଟାଇମ୍ ହେଇଯିବ ତାଙ୍କର ଫୋନ ଆସିବ ଯେ ଲକି ଉଠ କାମକୁ ମାନେ ଯିବା କୌଣସି କାମରେ ହଉ ସେ ଉଠି ପଡ଼ିକି ବାସ୍ ଡାକିବେ, ମୁଁ ଉଠିବି। ଉଠିଲା ପରେ ତାପରେ ଟିକେ ଦି ଜଣ ଟିକେ ରୋମାନ୍ସ କରିବୁ, ସେଇଠି ବ୍ରସ୍ କରିଦେଇ ଖାଇଦେଇ ପଳେଇ। କିସ୍ କରନ୍ତି ନାହିଁ? କ'ଣ କେମିତି କରନ୍ତି କୁହ? କେମିତି କରନ୍ତି? କ'ଣ କେମିତି କରନ୍ତି ଜାଣିବା ଅଛି? ସେ ପ୍ରଥମେ ଆସିକି କ'ଣ କରିବେ, ଖାଲି ଟିକେ କିସ୍ କରିବେ ଏମିତି ଆଉ। କହୁନ, ମୁଁ ପଚାରିଲି କ'ଣ ପାଇଁ? ଆଉ କହିପାରିବିନି, ଏତେ କହିଲେଣି, କେତେ କଥା କହିଲେଣି ଦେଖନ୍ତୁ। କ'ଣ କେତେ ମୁଁ ଜାଣି କଥା କହିଲେ ତମର ପୁଣି କିଛି ହବ ଯେ? ମୋର ତ ଅଲରେଡି ହେଇଗଲାଣି। ଟେମ୍ପରେଚର ବଢିଥିବ। ମୋର ତ ବଢିକି କ'ଣ ହେଇଗଲାଣି।